ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳର, ବୁଝିଲା କି ନାହିଁ, ଭାଗ ଏକ ତକୁ ଆମେ ତ ଭଲ ଭାବରେ ଟିକିନିଖି କରି ଦେଖିଥିଲେ। ବର୍ତ୍ତମାନ ଆମେ ଭାଗ ଦୁଇରେ ଆମେ ଥିବା ବିଷୟବସ୍ତୁ ଗୁଡ଼ିକ ମୃତ୍ତିକା ବିଷୟରେ ଟିକିନିଖି କରି ଆମେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବା ପାଇଁ ଜମା। ଦେଖ, ବର୍ତ୍ତମାନ ଆମେ ଦେଖିବା ଭାଗ ଦୁଇରେ ମୃତ୍ତିକା ବିଷୟରେ। କା ବିଷୟରେ? ମୃତ୍ତିକା ବିଷୟରେ। କ'ଣ ହେଲା ନା, ଥରେ ଭୁବନେଶ୍ୱରରେ ଥିବା ବାଣୀବିହାର ଉଚ୍ଚ ବିଦ୍ୟାଳୟର ପିଲାମାନେ କ'ଣ କଲେ ନା, ଗୋଟେ ଫୁଟବଲ ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ କ'ଣ କଲେ ନା, କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା କ'ଣ ଆଳି ପିଙ୍ଗଳ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ହେଲା କି ନାହିଁ? ସେମାନେ ଖେଳ ଥିଲା ତାଙ୍କର, ଖେଳିବାକୁ ଯାଇଥିଲେ। ଖେଳ ଆରମ୍ଭ ହେବାର ଅଳ୍ପ ସମୟ ପରେ ବର୍ଷା ହେଲା। ଖେଳ ପଡ଼ିଆ ପୁରା କାଦୁଅ ହୋଇଗଲା। ସେଥିପାଇଁ ଖେଳ ସବୁ ବନ୍ଦ କରାଯାଇ ପରଦିନକୁ ଘୁଞ୍ଚାଇ ଦିଆଗଲା। ପିଲାମାନଙ୍କର ଗୋଡ଼ ଜୋତାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ପୁରା କାଦୁଅ ହୋଇଯିବାରୁ ସେମାନେ ସ୍କୁଲ ହତାରେ ନଳକୂଅ ପାଖରେ ଗୋଡ଼ ଧୋଇ ପାଦ ଟେକି ଟେକି ଯାଇ କ'ଣ ହେଲେ ନା, ସ୍କୁଲର ଏକ ଗୃହରେ ବିଶ୍ରାମ ନେବାକୁ ଗଲେ। ବୁଝିପାରିଲ କି ନାହିଁ? ଦେଖ, ତାପରେ କ'ଣ ହେଲା ନା, ଗୋପାଳ ନାମରେ ଜଣେ ପିଲା ଶିକ୍ଷକଙ୍କୁ ପଚାରିଲା ଯେ ସାର୍, ଆମ ସ୍କୁଲ ପଡ଼ିଆରେ ଆମେ ତ ବର୍ଷା ହେଉଥିଲା, ବହୁତ ବର୍ଷା ହେଉଥିଲା ବେଳେ କ'ଣ କରୁଥିଲେ ଆମେ ନା, ଖେଳ ଖେଳିଥାଉ ଆଉ ଗୋଡ଼ରେ କାଦୁଅ ମଧ୍ୟ ଲାଗୁନାହିଁ। କିନ୍ତୁ ଏଇଠି କ'ଣ ହେଲା ନା, ଏତିକି ବର୍ଷାରେ ସ୍କୁଲ ପଡ଼ିଆ କ'ଣ ହେଇଗଲା, ଏତେ କାଦୁଅ କେମିତି ହେଇଗଲା? ବୁଝିଲା କି ନାହିଁ? କାହିଁକି ହେଇଗଲା ବୋଲି ତା'ର କାରଣ ପଚାରିଲେ। ଶିକ୍ଷକ ଉତ୍ତରରେ କହିଲେ ଯେ ଆମ ସ୍କୁଲ ଯେଉଁ ଅଞ୍ଚଳରେ ଅବସ୍ଥିତ, ସେଠାରେ ଭୂମିର ଅବସ୍ଥା ଏ ଅଞ୍ଚଳର ଭୂମିର ଅବସ୍ଥା ଠାରୁ ଟିକିଏ ଅଲଗା। ଆମ ଅଞ୍ଚଳରେ ଭୂମି ସବୁ ପଥୁରିଆ, ବୁଝିଲା କି ନାହିଁ? ସେହି ମାଟିରେ ଗୋଡ଼ିବାଲିର ପରିମାଣ ଅଧିକ ଅଛି, ସେଥିପାଇଁ ବର୍ଷା ହେଲେ ମାଟି କାଦୁଅ ହୁଏ ନାହିଁ। କିନ୍ତୁ ଏଠାକାର ମାଟିରେ ଯେହେତୁ ଗୋଡ଼ିବାଲି ଖୁବ୍ କମ୍ ଅଛି, ତେଣୁ ଅଳ୍ପ ବର୍ଷାରେ ମଧ୍ୟ ଏଠାର ମାଟି କାଦୁଆ ହୋଇଯାଏ। ଉତ୍ତରରେ ବୁଝେଇଦେଲେ। ତାପରେ ଆସିଲା, ଦେଖ ପିଲାମାନେ, ତାପରେ ଆମର ଆସିଲା ଚୂର୍ଣ୍ଣି ଭବନ ପ୍ରକ୍ରିୟା କ'ଣ? ଯେଉଁ କ'ଣ ହେଉଛି ଚୂର୍ଣ୍ଣି ମାନେ, ଚୂର୍ଣ୍ଣି ଭବନ ମାନେ ଗୁଣ୍ଡ ହେବା। ହେଲା କି ନାହିଁ? ଯେଉଁ ମାଟିଟା ତିଆରି ହେଉଛି କେଉଁ ପ୍ରକ୍ରିୟା ଦ୍ୱାରା ହେଉଛି ନା, ଚୂର୍ଣ୍ଣି ଭବନ ପ୍ରକ୍ରିୟା ଦ୍ୱାରା ହେଉଛି। ଦେଖ ପିଲାମାନେ, ଭୂପୃଷ୍ଠ ତ ଉନ୍ମୁକ୍ତ ଯେଉଁ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କାରକର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କର ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବାର ପ୍ରକ୍ରିୟାକୁ କୁହାହେବ ଆମର ଚୂର୍ଣ୍ଣି ଭବନ ପ୍ରକ୍ରିୟା। ସିଏ ଏଇଦର ଆମର ଜୀବଜନ୍ତୁମାନଙ୍କ ଦ୍ୱାରା ହେଇପାରେ, ନାଇଁ ଯଦି ଭଗବାନଙ୍କ ଦ୍ୱାରା ମଧ୍ୟ, ବିଭିନ୍ନ ପ୍ରକାର କାରକ ଦ୍ୱାରା ମଧ୍ୟ ହେଇପାରେ। ଆଉ କ'ଣ ହେଉଛି ଆମର ହ୍ରାସ ବୃଦ୍ଧି କ'ଣ? କ୍ରମିକ ପର୍ଯ୍ୟାୟର ହ୍ରାସ ବୃଦ୍ଧି। ତା ଅର୍ଥ ସୂର୍ଯ୍ୟାଲୋକ ପଡ଼ିଲେ ସେ ସଂକୋଚନ ପ୍ରସାରଣ ହେଉଛି ପଥରଟା, ବୁଝିଲା କି ନାହିଁ? ତା ଫଳରେ ମଧ୍ୟ ସେ ଚୂର୍ଣ୍ଣି ଭବନ ହେବାର ସମ୍ଭାବନା ଥାଏ, ବୁଝିଲା କି ନାହିଁ? ବର୍ଷା ଦ୍ୱାରା ମଧ୍ୟ କ୍ଷୟ ହେଇକରି ଚୂର୍ଣ୍ଣି ଭବନ ହେବାର ସମ୍ଭାବନା ଅଛି, ବୁଝିଲା କି ନାହିଁ? ତାପରେ ଦେଖ, ମାଟିର ଅନ୍ୟ ନାମ ହେଉଛି ମୃତ୍ତିକା। ମାଟିର ଅନ୍ୟ ନାମ କ'ଣ? ମୃତ୍ତିକା। ଭୂପୃଷ୍ଠର ଭୂମି ଯେଉଁ ସବୁ ପଦାର୍ଥକୁ ନେଇକି ଗଠିତ, ସେଗୁଡ଼ିକ ମଧ୍ୟରେ ମୃତ୍ତିକା ହେଉଛି ସବୁଠାରୁ ଅନ୍ୟତମ, ବୁଝିଲା କି ନାହିଁ? ମୃତ୍ତିକା ଶିଳା ବା ପଥରରୁ ସୃଷ୍ଟି ହୋଇଥାଏ। ଶିଳା କ୍ଷୟ ହେଲେ ସୂକ୍ଷ୍ମ ଶିଳା ରେଣୁରେ ପରିଣତ ହୋଇଥାଏ। ସେହି ଶିଳା ରେଣୁ ଗୁଡ଼ିକ ମୃତ୍ତିକାର ଗଠନର ମୁଖ୍ୟ ଉପାଦାନ ବୋଲି ଆମେ ଜାଣିଛନ୍ତି। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶିକି ଭୂମିର ଉପର ଭାଗରେ ଯେଉଁ ପତଳା ଗୋଟେ ଆସ୍ତରଣ ସୃଷ୍ଟି କରନ୍ତି, ତାହାକୁ ଆମେ ମୃତ୍ତିକା ବୋଲି କହିଥାଉ। କ'ଣ ହେଉଛି, ହଜାର ହଜାର ବର୍ଷ ଧରିକି ସେଗୁଡ଼ିକ କ'ଣ ହେବ, ସେଇ ଯେଉଁ ଶିଳା ରେଣୁଗୁଡ଼ିକ ଗୋଟେ ଜାଗାରେ କ'ଣ ହେବ, ରହିବା ଦ୍ୱାରା କ'ଣ ହେଉଛି, ମୃତ୍ତିକା ସୃଷ୍ଟି ହୋଇଥାଏ। ମୃତ୍ତିକା ଭୂମି ସହିତ ସମ୍ପୃକ୍ତ। ତେଣୁ କୌଣସି ଅଞ୍ଚଳର ମୃତ୍ତିକା କି ପ୍ରକାର ହେବ, ତାହା ସେଇ ଅଞ୍ଚଳର ଭୂରୂପରୁ ହିଁ ଆମେ ଜାଣିପାରିବା। ବୁଝିପାରିଲ କି ନାହିଁ? ମୃତ୍ତିକାରେ ସୂକ୍ଷ୍ମ ଶିଳାରେଣୁ ସହିତ ବିଭିନ୍ନ ଦ୍ରବ୍ୟ ଯଥା ଜଳ, ବାୟୁ, ବୁଝିଲା କି ନାହିଁ, କ୍ଷୟିତ ଜୈବାଂଶ ଆଦି ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମିଶି ରହିଥିବାରୁ ମୃତ୍ତିକା ଏକ ଯୌଗିକ ପଦାର୍ଥ ମଧ୍ୟ ଆମେ କହିପାରିବା। ସେଠାରେ ବିଭିନ୍ନ ପ୍ରକାର ଶିଳାରେଣୁ ଅଛି, ତାପରେ ଗୁଡ଼ି, ବାଲି, ପଥର ଅଛି, ଜୈବାଂଶ ବି ଅଛି। ସବୁ ମିଶିକି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥିବାରୁ ତାକୁ ଆମେ ସାଧାରଣତଃ ଭାବରେ ଜୈବାଂଶ ବୋଲି କହିଥାଉ ବା ଯୌଗିକ ପଦାର୍ଥ ମଧ୍ୟ କହିଥାଉ। ମୃତ୍ତିକାରେ ସଠିକ୍ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ ଉର୍ବର ବୋଲି ଆମେ କହିପାରିବା। ବୁଝିଲା କି ନାହିଁ? ତାପରେ ଦେଖ, ଚୂର୍ଣ୍ଣି ଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ, ମାନେ ଏତେ ଦିନ ଲାଗିବ ଯେ ହଜାର ହଜାର ବର୍ଷ ଲାଗିବ। ଗୋଟେ ସେମି ବହଳର ମାଟି ତିଆରି ହେବା ପାଇଁ ପ୍ରାୟ ଶହ ଶହ ବା ହଜାର ହଜାର ବର୍ଷ ଲାଗିଯାଇଥାଏ। ବୁଝିଲା କି ନାହିଁ? ଚୂର୍ଣ୍ଣି ଭବନ ପ୍ରକ୍ରିୟା ହେବା ପାଇଁ। ତାପରେ ଆସିଲା ମୃତ୍ତିକାର ଗଠନର ନିୟାମକ। କ'ଣ ଆସିଲା? ମୃତ୍ତିକାର ଯେଉଁ ଗଠନ ହେଇଛି ତା'ର ନିୟାମକ କ'ଣ କ'ଣ ଅଛି? ଦେଖ ପିଲାମାନେ, ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେଇ ପ୍ରାଥମିକ ଶିଳା କ'ଣ ହୁଏ ନା, ସେଇ ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦିତାକୁ ପ୍ରଭାବିତ କରିଥାଏ। ମୃତ୍ତିକା ଯେଉଁ ଭୂଭାଗରେ ସୃଷ୍ଟି ହୁଏ, ସେହି ଅଞ୍ଚଳର ଭୂପ୍ରକୃତି ଯଥା ଉଚ୍ଚତା କଥା କୁହ, ଉଚ୍ଚତା ଓ ଗଡ଼ାଣି ଦ୍ୱାରା ମୃତ୍ତିକାର ସଞ୍ଚୟ ପରିମାଣ ପ୍ରଭାବିତ ହୋଇଥାଏ। ବୁଝିଲା କି ନାହିଁ? ଉଚ୍ଚତା, କେତିକି ଉଚ୍ଚତା ଅଛି କ'ଣ ଆଉ କେତିକି ଗଡ଼ାଣି ଅଛି, ତା ଉପରେ ନିର୍ଭର କରୁଛି ମୃତ୍ତିକାଟା କେତିକି ରହିବ ଆଉ କେତିକି ଯିବ। ବୁଝିଲା କି ନାହିଁ? ତାପରେ ଦେଖ ପିଲାମାନେ, ତାପରେ ହେଲା ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାରେ ଥିବା ଜୈବାଷ୍ମର ପରିମାଣକୁ ପ୍ରଭାବିତ କରିଥାନ୍ତି। ବୁଝିଲା କି ନାହିଁ? ତାପରେ କ'ଣ ହୁଏ ନା ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳର ଜଳବାୟୁ ଯଥା ଉଷ୍ମତା, ବୃଷ୍ଟିପାତ, ମୃତ୍ତିକାର କ୍ଷୟ ଏବଂ ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାଏ। ମୃତ୍ତିକା ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ନିର୍ଭର କରିଥାଏ। ଗୋଟେ ମୃତ୍ତିକାଟା କେତିକି ବହଳର ହେଇପାରିବ ସେଟା ବେଶୀ ସମୟ ଲାଗିଥାଏ କି ନାହିଁ? ଯେହେତୁ ବେଶୀ ସମୟ ଲାଗିଥାଏ, ମୃତ୍ତିକା ସ୍ତରର ବହଳତା ପାଇଁ କ'ଣ ମୃତ୍ତିକା କେତିକି ସମୟ ନେଇଛି ତା ଅନୁସାରେ ସେତିକି ମୃତ୍ତିକା ହେବ। ହେଲା କି ନାହିଁ? ତାପରେ ଦେଖ ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ। ଦେଖ ମୃତ୍ତିକା ସୃଷ୍ଟିର ନିୟାମକ ଆଉ ସେମାନଙ୍କର ପ୍ରଭାବ କ'ଣ? ମୃତ୍ତିକା ଦେଖ ପିଲାମାନେ ପ୍ରାଥମିକ ଶିଳାରୁ ତିଆରି। ବୁଝିଲା କି ନାହିଁ? ଜଳବାୟୁ ଦ୍ୱାରା ମଧ୍ୟ ଦେଖ ରଙ୍ଗ, ବିନ୍ୟାସ, ରାସାୟନିକ ବିଭାଗ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ପ୍ରଭାବିତ କରୁଛି। କେଉଁଟା? ପ୍ରାଥମିକ ଶିଳାଟା। ବୁଝିଲା କି ନାହିଁ? ତାପରେ କ'ଣ ଜଳବାୟୁ ଦ୍ୱାରା କେମିତି ହେଉଛି? ଦେଖ ଉଷ୍ମତା, ବୃଷ୍ଟିପାତ, ଅବକ୍ଷୟ ଓ ଜୈବାଷ୍ମର ହାରକୁ ପ୍ରଭାବିତ କରୁଛି ମୃତ୍ତିକା। ବୁଝିଲା କି ନାହିଁ? ତାପରେ ଦେଖ କ'ଣ ହେଉଛି ନା ଭୂପ୍ରକୃତି। ଭୂପ୍ରକୃତି କ'ଣ ନା ଭୂମିର ଉଚ୍ଚତା ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ହେଲା କି ନାହିଁ? ଭୂପ୍ରକୃତି ଅନୁସାରେ ଭୂମିଟା ଗଡ଼ାଣିଆ ନା ଉଚ୍ଚରେ ଅଛି, ତା ଅନୁସାରେ ସେ ମାଟିଟା କେତିକି ରହିବ, କେମିତି ହେବ, ସେ ବିଷୟରେ ମୃତ୍ତିକା ମଧ୍ୟ ତିଆରି ହେବାରେ ସାହାଯ୍ୟ କରୁଛି ଭୂପ୍ରକୃତି। ବୁଝିଲା କି ନାହିଁ? ତାପରେ ଆସିଲା ଉଦ୍ଭିଦ ଓ ପ୍ରାଣୀ। ହେଲା, ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଦ୍ୱାରା ହେଲେ ହେଉଛି କି ନାହିଁ ଜୈବାଷ୍ମର ଅନୁପାତକୁ ପ୍ରଭାବିତ କରେ ମୃତ୍ତିକା। ଜୈବାଂଶ ମାନେ କେତେ ଜୀବଜନ୍ତୁ ସେଠି ମରିଛନ୍ତି ବା କେତେ ଜୀବଜନ୍ତୁଙ୍କର ପଚାସଢ଼ା ମାନେ ଜିନିଷ ସବୁ ସେ ଉପରେ ପଡ଼ିଛି, ତା ଅନୁସାରେ ମଧ୍ୟ ମୃତ୍ତିକା ତିଆରି ହେବ। ଭଲ ମୃତ୍ତିକା ହେବ କି ଖରାପ ମୃତ୍ତିକା ହେବ, କେତିକି ପରିମାଣର ମାନେ ଭଲ ମୃତ୍ତିକା ହେଇପାରିବ, ହେଲା କି ନାହିଁ, କେଉଁ ଟାଇପ୍ର ମୃତ୍ତିକାଟା ହେବ ସେ ବିଷୟରେ ଆମେ ଜାଣିପାରିବା। ଆହୁରି କ'ଣ ସମୟ ମୃତ୍ତିକାର ବହଳତାକୁ ପ୍ରଭାବିତ କରେ। ସମୟ ଦ୍ୱାରା ମୃତ୍ତିକା କ'ଣ ହେଉଛି ନା ଯେତେ ସମୟ ଅଧିକ ନେବ ସେତେ ମୃତ୍ତିକାର ଯେଉଁ ଉପର ସ୍ତରଟା ବହଳିଆଟା ସେତେ ଅଧିକ ହେବ। ବୁଝିଲା କି ନାହିଁ? ମୃତ୍ତିକା ସ୍ତରର ପାର୍ଶ୍ୱଛେଦକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ପାର୍ଶ୍ୱଛେଦର ନିମ୍ନ ଭାଗ କ'ଣ ହେଉଛି ନା ପ୍ରାଥମିକ ଶିଳା ଓ ତା ଉପର ସ୍ତର ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ଥାଉଛି। ତା ଉପର ସ୍ତରରେ ବାଲି, ପଟୁମାଟି ଓ କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର ରହିଛି ଏବଂ ଉପମୃତ୍ତିକା ସ୍ତରର ଉପରେ ଜୈବାଷ୍ମ ଆଉ ଉଦ୍ଭିଦର ଥିବା ମୃତ୍ତିକା ସ୍ତର ରହିଥାଏ। କୂପ କିମ୍ବା ନଳକୂପ ଖୋଲିଲା ବେଳେ ଦେଖିଥିବ ପିଲାମାନେ, ଉପରକୁ ଆସୁଥିବା ଯେଉଁ ବସ୍ତୁଗୁଡ଼ିକ କ୍ରମାନ୍ୱୟରେ ସଜାଇ ରଖିଲେ ହେଲା ଏହାର ପ୍ରକୃତି ସ୍ୱରୂପ ଆମେ ଜାଣିପାରିବା। ଯଦି ଯେଉଁ ମାନେ ବହଳ କ'ଣ ହେଉଛି, ଯେଉଁ ଯେତେବେଳେ ନଳକୂଅ ଖୋଳା ହେଉଛି ତା'ର ସବୁ ମାଟି ଯାହା ଉପରକୁ ଆସୁଛି କି ନାହିଁ, ସେ ଉପରକୁ ଆଣିକି ସେଟାକୁ କ'ଣ କରିବା, ଯଦି ଗୋଟେ ସ୍ତର କରିକି ରଖିବା ସ୍ତର ସ୍ତର, ତାହେଲେ ଆମେ ଜାଣିପାରିବା କେଉଁ ମୃତ୍ତିକାଟା କେତିକି ସ୍ତରରେ ବା କେତେ ତଳେ ଅଛି। ବୁଝିପାରିଲ? ତାପରେ ଦେଖ ମୃତ୍ତିକାର ପାର୍ଶ୍ୱ ଛେଦ। ମୃତ୍ତିକାର ପାର୍ଶ୍ୱ ଛେଦ ଦେଖ ପିଲାମାନେ, ଦେଖ ଉପର ସ୍ତରରେ ଗଛଲତା ବଞ୍ଚୁଛି କି ନାହିଁ? ଏଇଟା ହେଲା ମୃତ୍ତିକାର ସ୍ତର। ଉପର ସ୍ତରରେ ଯେଉଁ ଜୈବାଷ୍ମ ସରି ଆମର ଯେଉଁଟାକି ଜୈବିକ ମାନେ ଯେଉଁ ମୃତ ଶରୀର ବା ପଚାସଢ଼ା ଜୀବଜନ୍ତୁଙ୍କ ଶରୀର ହେଉ, ପତ୍ର ହେଉ, ସେଟା ପଡ଼ିକି ଯେଉଁ ସ୍ତରଟା ତିଆରି ହେଇଥାଉଛି, ହେଲା ହ୍ୟୁମସ୍ ଥାଉଛି ଯେଉଁଟା, ସେଟା ହେଲା ମୃତ୍ତିକା ସ୍ତର ଉପରଟା। ହେଲା କି ନାହିଁ? ତା ତଳକୁ ରହିବ ଉପମୃତ୍ତିକା ସ୍ତର। ହେଲା କି ନାହିଁ? ଉପମୃତ୍ତିକା ସ୍ତରରେ ଖାଲି ପ୍ରାୟ ବାଲି ରହିବ, ବାଲି ଗୁଡ଼ି ଛୋଟ ଛୋଟ। ତାପରେ ଆସିବ କ'ଣ ଆମର ଦେଖ, ତାପରେ ଆସିବ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ। ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ମାନେ ବଡ଼ ବଡ଼ ଛୋଟ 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 ବଡ଼ ପଥର ଖଣ୍ଡ ରହିବ। ତାପରେ ପ୍ରାଥମିକ ଶିଳା, ତାପରେ ପୁରା ପଥର ହେଇକି ରହିବ, ତା ତଳକୁ ଆହୁରି ରହିବ। ବୁଝିଲା କି ନାହିଁ? ଶିଳା। ବୁଝିଲା କି ନାହିଁ? ତାପରେ ଦେଖ ମୃତ୍ତିକାର ଶ୍ରେଣୀ ବିଭାଗ। ମୃତ୍ତିକାର ଶ୍ରେଣୀ ବିଭାଗ। ବୁଝିଲା କି ନାହିଁ? ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗଠନ ଆଉ ଶୈଳୀ ଦୃଷ୍ଟିରୁ ମୃତ୍ତିକା ହେଉଛି ଦୁଇ ପ୍ରକାର। ଗୋଟେ ହେଲା ପରିବାହିତ ମୃତ୍ତିକା ଆଉ ଗୋଟେ ହେଲା ଅବଶିଷ୍ଟ ମୃତ୍ତିକା। ଶିଳାକ୍ଷୟ ହେବା ପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇକରି କ'ଣ ହେଉଛି ନା ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହେବ ତାହାକୁ ଆମେ ପରିବାହିତ ମୃତ୍ତିକା। ମାନେ ଦେଖ ଗୋଟେ ଜାଗାରେ ଗୁଣ୍ଡ ଗୁଣ୍ଡ ହେଲା, ସେଟା କ'ଣ ହେଲା, ତିଆରି ହେଇଗଲା ଗୋଟେ ଜାଗାରେ, କିନ୍ତୁ ପବନ ହେଉ କିମ୍ବା ଆମର ଜଳ ଦ୍ୱାରା ସେ ପରିବାହିତ ହୋଇକି ଆଉ ଗୋଟେ ଜାଗାକୁ ପଳେଇଲା, ତାହେଲେ ସେଟାକୁ ଆମେ ପରିବାହିତ ମୃତ୍ତିକା କହିବା। ପରିବହନ ହୋଇକରି ଗଲା, ତେଣୁକରି ପରିବାହିତ ମୃତ୍ତିକା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା। ପରିବାହିତ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ ସେହି ସ୍ଥାନର ଅନ୍ତର୍ଗତ ସହିତ ତାହାର କିଛି ସାମଞ୍ଜସ୍ୟ ନଥାଏ। ଉଦାହରଣ ପଟୁମାଟି। ଦେଖ ପଟୁମାଟି ଯେଉଁଠି ତିଆରି ହେଲା ସେଇଠି ରହିବ ନାହିଁ, ଅଲଗା ଜାଗାକୁ। ତାପରେ ଦେଖ ଆମର କହିଲା ଶିଳାକ୍ଷୟ ହେବା ପରେ ଯେଉଁ କ୍ଷୟଜାତ ଶିଳାଗୁଡ଼ିକ ରାଶି ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରନ୍ତି ତାହାକୁ ଅବଶିଷ୍ଟ ମୃତ୍ତିକା କହିବା। ମାନେ ଦେଖ ଗୋଟେ ଜାଗାରେ ଯେଉଁ ଜାଗାରେ ତିଆରି ହେଲା ସେଇ ଜାଗାରେ ହିଁ ରହିବାକୁ କୁହାହେଉଛି ଅବଶିଷ୍ଟ ମୃତ୍ତିକା। ବୁଝିପାରିଲ କି ନାହିଁ? ମାନେ ଆଉ ସେ ସେଇଠୁ ଆଉ ଅନ୍ୟ ଜାଗାକୁ ପରିବହନ ହୋଇକରି ଯିବ ନାହିଁ, ଗୋଟେ ଜାଗାରେ ହିଁ ରହିବ। ସେଇଟା ହେଲା ଅବଶିଷ୍ଟ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ ସେଇ ସ୍ଥାନର ଅନ୍ତର୍ଭୂମି ସହିତ ଅବଶିଷ୍ଟ ମୃତ୍ତିକାର ସାମଞ୍ଜସ୍ୟ ରହିଛି। ମାନେ ଯେଉଁଟା ତିଆରି ହେଲା ସେଇଠିର ମାଟି ଯେଉଁ ଟାଇପ୍ର ଯଦି ଆମେ ଟେଷ୍ଟିଂ କରିବା ତାହେଲେ ଯେଉଁଟା ତିଆରି ହେଇଛି ମଧ୍ୟ ସେଇ ଟାଇପ୍ର ହିଁ ମାଟି ହେଇଥିବ। ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା ଅଧିକ ଉର୍ବର, ହେଲା କି ନାହିଁ? ପରିବାହିତ ମୃତ୍ତିକାଟା କ'ଣ, ଗୋଟେ ଜାଗାରେ ତିଆରି ହେଲା ଆଉ ଗୋଟେ ଜାଗାକୁ ପବନ ବା ଜଳ ଦ୍ୱାରା ପଳେଇଲା, ସେ ମାଟିଟାକୁ ଟେଷ୍ଟ କରିବା। ଆଉ ଯଦି ଅବଶିଷ୍ଟ ମୃତ୍ତିକାକୁ ତିଆରି କରିବା, ଟେଷ୍ଟ କରିବା, ତାହେଲେ ଆମର ପରିବାହିତ ମୃତ୍ତିକା ବହୁତ ଉର୍ବର ରହିବ, ବୁଝିଲା କି ନାହିଁ? କାହିଁକି? କାରଣ ଦେଖ, କାରଣ ହେଲା ଏ ଯେଉଁ ପରିବାହିତ ମୃତ୍ତିକାରେ ଉପର ସ୍ତରରେ କ'ଣ ହେଉଛି, ହ୍ୟୁମସ୍ର ପରିମାଣ ଅଧିକ ଥାଏ ବା ଜୈବିକ ଅଂଶର ପରିମାଣ ଅଧିକ ଥାଏ, ତେଣୁକରି ସେ ମାଟି ଅଧିକ ଉର୍ବର କ୍ଷମ। କିନ୍ତୁ ଯେଉଁ ଅବଶିଷ୍ଟ ମୃତ୍ତିକାଟା ଅଛି, ଯେଉଁଟା କ'ଣ ଧୋଇ ହେଇକରି ଗଲା ପରେ ଯେଉଁ ମାଟିଟା ଅଛି ଉପର ସ୍ତରରେ ହେଲା, ସେଇଟା କେବଳ ହିଁ ବାଲି ଗୁଡ଼ି ଗରଡ଼ରେ ତିଆରି ହେଇଥାଏ, ତେଣୁକରି ସେ ମାଟି ବେଶୀ ଉର୍ବର ନୁହଁ ଧୋଇଗଲା ପରେ, ହେଲା କି ନାହିଁ? ତ ଉଦାହରଣ ହେଲା କଳା ମାଟି, କୃଷ୍ଣକାର୍ପାସ ମୃତ୍ତିକା, ହେଲା କି ନାହିଁ? ଏଇଟା ହେଲା ପରିବାହିତ ମୃତ୍ତିକାର ଉଦାହରଣ, ହେଲା କି ନାହିଁ? କଳା ମାଟି ବା କୃଷ୍ଣକାର୍ପାସ ମୃତ୍ତିକା, ଯେଉଁଟାରେ କପା ଚାଷ ଭଲ ହୁଏ, ହେଲା। ତାପରେ ଦେଖ, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରିକି ମୃତ୍ତିକାକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି, ହେଲା କି ନାହିଁ? କ୍ଷୟଜାତ ଶିଳାରେଣୁର ଆକାର ଆଉ ପରିମାଣକୁ ଦେଖିକି ଆମେ ସାଧାରଣତଃ ଭାବରେ ଯେଉଁ ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, କ'ଣ କ'ଣ? ଯଥା ପଟୁ, ବାଲିଆ, ଦୋରସା ଆଉ ମଟାଳ, ହେଲା। ଏ ଯେଉଁ ମାଟିଟା ଆମେ ଚାରି ଭାଗରେ କ'ଣ କରିଛନ୍ତି, ଚାରି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ପଟୁ ମାଟି, ତାପରେ ବାଲିଆ ମାଟି, ତାପରେ ଦୋରସା ମାଟି ଆଉ ମଟଳା ମାଟି, ହେଲା। ବାଲିଆ ମାଟିରେ କ'ଣ ହେଉଛି ନା, ବାଲିଆ ମାଟିରେ ଦେଖ ପିଲାମାନେ, ବାଲିଆ ମାଟିରେ ବାଲିର ପରିମାଣ ବାଲି ହେଲା କ'ଣ, ଆଉ କମ୍ ପରିମାଣର ପଟୁ ମାଟି ଥାଏ। ମାନେ ଅଧିକ ପରିମାଣରେ ବାଲି ଥିବ ଆଉ କମ୍ ପରିମାଣରେ କ'ଣ ଥିବ, ପଟୁ ମାଟି ଥିବ, ହେଲା। ପଟୁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁର ସହିତ ଜୈବାଶ୍ମ ମିଶି କରିଥିବ। ବାଲି ଓ ପଟୁ ମାଟି ସମ ପରିମାଣରେ ଥିବା ମୃତ୍ତିକାକୁ ଦୋରସା ମାଟି। ଦେଖ ପିଲାମାନେ, ବାଲିଆ ମାଟିରେ ବାଲିର ପରିମାଣ ଅଧିକ, ପଟୁ ମାଟିର ପରିମାଣ କମ୍ ଥିବ, ମନେ ରଖ ଏଇଟା। ତାପରେ ଆସିଲା ପଟୁ ମାଟି। ପଟୁ ମାଟିରେ କ'ଣ ହେଇଥିବ ନା, ଯେଉଁ ପଟୁର ପରିମାଣ, ପଟୁ ମାଟି ବା ଜୈବାଶ୍ମର ପରିମାଣ ଅଧିକ ଥିବ, କିନ୍ତୁ ବାଲିର ପରିମାଣ ବହୁତ କମ୍ ଥିବ, ହେଲା। ତାପରେ ଦେଖିଥିବ ଦୋରସା ମାଟି କଥା ଯଦି ଆମେ ଦେଖିବା, ବାଲି ଯେତିକି ଥିବ, ବାଲିର ଅଂଶ ଯେତିକି ଥିବ, ପଟୁ ମାଟିର ଅଂଶ ମଧ୍ୟ ସେତିକି ଥିବ, ସମ ପରିମାଣରେ ଥିଲେ ସେଟାକୁ ଦୋରସା ମାଟି, ହେଲା। ଅତିମାତ୍ରା ଯଦି ସୂକ୍ଷ୍ମ ଶିଳାରେଣୁର ପରିମାଣ ଅଧିକ ହୋଇ ହେଲା, ପଟୁର ପରିମାଣ କମ୍ ହେବ, ତାହେଲେ ମଟାଳ ମାଟି, ହେଲା କି ନାହିଁ? ବେଶୀ ବାଲି ଥିବ, ହେଲା କି ନାହିଁ? ବାଲିଗୁଡ଼ି ବେଶୀ ଥିବ ଆଉ ପଟୁ ମାଟି କମ୍, ପୁରା କମ୍ ଥିବ, ତାହେଲେ ସେଇଟା ହେଲା ମଟାଳ ମାଟି, ବୁଝିପାରିଲ? ଯେଉଁଟା କାଙ୍କରା ମାଟି ଯେଉଁଟା କହୁଛ, ହେଲା, ରଙ୍ଗ ମାଟି ଯେଉଁଟା, ହେଲା। ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗକୁ ନେଇ ପୃଥିବୀରେ ବିଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଏ, ଯଥା କୃଷ୍ଣକାର୍ପାସ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା ଆଉ ବିଭିନ୍ନ ପ୍ରକାର ମୃତ୍ତିକା ସବୁ ଦେଖାଯାଏ। ତାପରେ ଦେଖ ମୃତ୍ତିକାର ବିତରଣ ବିଷୟରେ ଦେଖିବା। ମୃତ୍ତିକାର ବିତରଣ, ମୃତ୍ତିକାର ଗଠନ ମୁଖ୍ୟ ନିୟାମକ ହେଲା ଯଥା ଭୂ ପ୍ରକୃତି ଉପରେ ନିର୍ଭର କରେ। ମୃତ୍ତିକା ଯେଉଁ କାହା ଉପରେ ନିର୍ଭର କରୁଛି ନା, ଭୂମିର ପ୍ରକୃତି ଉପରେ ନିର୍ଭର କରେ, ଜଳବାୟୁ ଉପରେ ନିର୍ଭର କରେ। ଆଉ ପ୍ରାକୃତିକ ଉଦ୍ଭିଦ ପୃଥିବୀର ସବୁ ଅଞ୍ଚଳରେ ସମାନ ହୋଇନଥିବାରୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଗୁଣ, ମାନ ଓ ରଙ୍ଗର ମୃତ୍ତିକା ସବୁ ଦେଖାଦେଇଥାଏ, ବୁଝିଲା କି ନାହିଁ? କାରଣ ସବୁ ଏରିଆର ମାଟିର ବା ଭୂପ୍ରକୃତିର ଭୂ ପ୍ରକୃତି କଥା କୁହ, ଜଳବାୟୁ ମାନେ ଏକା ପ୍ରକାର ନୁହଁ, ତେଣୁକରି ଅଲଗା ଅଲଗା କ'ଣ ଅଞ୍ଚଳରେ ଅଲଗା ଅଲଗା ପ୍ରକାର ରଙ୍ଗର ମାଟି ସବୁ ଦେଖାଯାଏ। ଭାରତରେ ମୃତ୍ତିକାର ବିତରଣ ହେଲା। ବର୍ତ୍ତମାନ ଦେଖିବା ଭାରତରେ ମୃତ୍ତିକାର ବିତରଣ ବିଷୟରେ। ମୃତ୍ତିକାର ନାମ ଦେଖାଯାଉଥିବା ଅଞ୍ଚଳ। ଦେଖ ପିଲାମାନେ, ପଟୁ ମୃତ୍ତିକା ଆମର ସାଧାରଣତଃ ଭାବରେ କେଉଁଠି କେଉଁ କେଉଁ ଅଞ୍ଚଳରେ ଦେଖାଯିବ ନା, ଭାରତର ସମସ୍ତ ନଦୀ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଯାହାରେ ସବୁ ଆମର ପଟୁ ମୃତ୍ତିକା ଦେଖିବାକୁ ପିଲାମାନେ ପାଇବ। ଉଦାହରଣ ଦେଖ, ଗାଙ୍ଗେୟ ଉପତ୍ୟକାରେ ଥିବା ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା ଖଦର ଓ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର ବୋଲି କୁହାଯାଏ। ଦେଖ ପିଲାମାନେ, ଆମେ ଯଦି ପଟୁ ମୃତ୍ତିକା ଦେଖିବାକୁ ଚାହିଁବା ତାହେଲେ ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ଅଞ୍ଚଳ ଯାହାରେ ଆମେ ଦେଖିପାରିବା, ହେଲା କି ନାହିଁ? ନୂତନ ପଟୁ ମୃତ୍ତିକା ଯେଉଁଟା ହେଇଥିବ ତା ନାଁ ହେଲା ଖଦର, ଆଉ ଯେଉଁଟା ପୁରୁଣା ଆଗରୁ ହେଇଯାଇଥିବ ଯେଉଁ ମୃତ୍ତିକାଟା ଥିବ ସେଇଟା ହେଲା କ'ଣ ଭାଙ୍ଗର ବୋଲି ଆମେ କହିବା, ହେଲା। ତାପରେ ଆସିଲା କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା, ହେଲା, କୃଷ୍ଣକାର୍ପାସ ମୃତ୍ତିକା ଯେଉଁଟା କହୁଛନ୍ତି। ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଆମେ କୃଷ୍ଣକାର୍ପାସ ମୃତ୍ତିକା ଦେଖିବାକୁ ପାଇବା। ତାପରେ ଆସିଲା ଲୋହିତ ଓ ପୀତ ମୃତ୍ତିକା। ଲୋହିତ ଆଉ ପୀତ ମୃତ୍ତିକା କ'ଣ ନା, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଆମେ ଲୋହିତ ବା ପୀତ ମୃତ୍ତିକା ଦେଖିବାକୁ ପାଇବା, ବୁଝିଲା କି ନାହିଁ? ତାପରେ ଆସିଲା ମୃତ୍ତିକାର ନାମ ହେଲା ଆଉ ଅରଣ୍ୟ ମୃତ୍ତିକା, ହେଲା କି ନାହିଁ? ଦେଖ ପିଲାମାନେ, ମୃତ୍ତିକାର ନାମ ଆଉ ଦେଖାଯାଉଥିବା ଅଞ୍ଚଳ। ଅରଣ୍ୟ ମୃତ୍ତିକା, ଅରଣ୍ୟ ମାନେ ଜଙ୍ଗଲ, ଜଙ୍ଗଲ ମୃତ୍ତିକା କ'ଣ ଦେଖ, ହିମାଳୟ, ପୂର୍ବଘାଟ, ପଶ୍ଚିମଘାଟ ଓ ମାଳଭୂମି ଅଞ୍ଚଳ ଯାହା ହେଲା ଅରଣ୍ୟ ମୃତ୍ତିକା ଆମେ ଦେଖିବାକୁ ସାଧାରଣତଃ ଭାବରେ ପାଇବା। ତାପରେ ଆସିଲା ମରୁସ୍ଥଳୀ ମୃତ୍ତିକା କ'ଣ? ମରୁସ୍ଥଳୀ ମାନେ ଖାଲି ବାଲି ଯେଉଁ ଅଞ୍ଚଳ ଯାହାର ଥିବ, ବୁଝିଲା କି ନାହିଁ? ସେଇଟା କ'ଣ ରାଜସ୍ଥାନ, ହରିୟାଣା, ପଞ୍ଜାବ ଏଗୁଡ଼ା ସବୁ ମରୁସ୍ଥଳୀ ମୃତ୍ତିକା ଦେଖିବାକୁ ତୁମେ ପାଇବ। ତାପରେ ଦେଖ ଲାଟେରାଇଟ୍ ମୃତ୍ତିକା କ'ଣ ଆସିଲା? ଲାଟେରାଇଟ୍ ମୃତ୍ତିକା ଦେଖ, ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଓରାରେ ଆମେ ଲାଟେରାଇଟ୍ ମୃତ୍ତିକା ଦେଖିବାକୁ ପାଇବା, ବୁଝିଲା କି ନାହିଁ? ମନେ ରଖ। ତାପରେ ଦେଖ, ତାପରେ ଦେଖ, ଦେଖ ପିଲାମାନେ, ହଁ ଏଠି ଦେଖ ଲୁଣା ଓ କ୍ଷାରୀୟ ମୃତ୍ତିକା କେଉଁଠି ଦେଖିବା ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଆମେ ଲୁଣା ବା କ୍ଷାରୀୟ ମୃତ୍ତିକା ଦେଖିବାକୁ ପାଇବା। ତାପରେ ଆସିଲା ପିଟ୍ ଓ ଜୈବ ମୃତ୍ତିକା। ପିଟ୍ ଆଉ ଜୈବ ମୃତ୍ତିକା କେଉଁଠି ଦେଖିବା? କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ପିଟ୍ ବା ଜୈବ ମୃତ୍ତିକା ଦେଖିବାକୁ ପିଲାମାନେ ପାଇବା। ହେଲା, ତ ଇଏ ଥିଲା ମୃତ୍ତିକା ବିଷୟରେ, ବୁଝିଲା କି ନାହିଁ? ତାପରେ ଓଡ଼ିଶାର ମୃତ୍ତିକା ଦେଖିଦେବା, ଟିକେ ଦେଖିଦିଅ। ତାପରେ ଦେଖ ଓଡ଼ିଶାରେ ମୃତ୍ତିକାର ବିତରଣ। ହେଲା, ଦେଖ ଓଡ଼ିଶାରେ ମୃତ୍ତିକାର ବିତରଣ କେମିତି ଅଛି ନା ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲୁଣା ମାଟି ଦେଖାଯାଏ। ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଟା ଅଛି ସେଟା ସବୁ ଲୁଣା ମାଟି ଦେଖାଯାଏ। ନଦୀ ଉପତ୍ୟକା ଗୁଡ଼ିକରେ ପଟୁ ମାଟି, ପର୍ବତମାଳାର ପାଦଦେଶ ଜାଗାରେ ଲାଟରାଇଟ୍ ମାଟି, ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଲାଲ ମାଟି, ବାଦାମୀ ରଙ୍ଗର ମାଟି ଦେଖିବାକୁ ଆମେ ପାଇଥାଉ। ଅନୁଗୁଳ ହେଉ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ ଆମେ କଳା ମାଟି ସାଧାରଣତଃ ଭାବରେ ଦେଖିବାକୁ ପାଇବା ପିଲାମାନେ, କୃଷ୍ଣକାର ପାସ ମାଟିଟା ଯେଉଁଟା, ହେଲା କି ନାହିଁ? ଦେଖ ତାପରେ ଆସିଲା ମୃତ୍ତିକାର ବ୍ୟବହାର। ମୃତ୍ତିକାର ବ୍ୟବହାର ପୃଥିବୀ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ଓ ସେମାନଙ୍କର ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାଧାରଣତଃ ଭାବରେ ଆମେ ମୃତ୍ତିକା ଉପରେ ହିଁ ନିର୍ଭର କରିଥାଉ। ଦେଖୁଛ ମୃତ୍ତିକା, ଦେଖ ମୃତ୍ତିକା। ହେଲା, ତାପରେ ଆସିଲା ମୃତ୍ତିକାର ସଂରକ୍ଷଣ। ମୃତ୍ତିକାର ସଂରକ୍ଷଣ ଆମେ କିପରି କରିବା? ଦେଖ ବୃଷ୍ଟି, ବନ୍ୟା, ଜଳପ୍ରବାହ, ଭୂସ୍ଖଳନ ଆଦି ପ୍ରାକୃତିକ କାରକ ଏବଂ କାରଣ ଏବଂ ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ବ୍ୟବହାର ହେଉ କିମ୍ବା ଖଣିଜ ଉତ୍ତୋଳନ ପାଇଁ ଖଣି ଖନନ ଆଦି ମାନବୀୟ କାରକ ଗୁଡ଼ିକ ଯୋଗୁଁ ହିଁ ମୃତ୍ତିକା ସାଧାରଣତଃ ଭାବରେ କ୍ଷୟ ହୋଇଥାଏ। ବୁଝିଲା କି ନାହିଁ? ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ବୁଝିଲା କି ନାହିଁ? ଏଗୁଡ଼ାକ ଆମେ ନୂଆ କରିକି ଏଗୁଡ଼ିକୁ ଆଉ ଥରେ ତିଆରି କରିପାରିବା, ମାତ୍ର ବହୁତ ବର୍ଷ ଆକୁ ତିଆରି ପାଇଁ ଲାଗିବ। କାରଣ କାରଣ କ'ଣ ଦେଖ, କାରଣ ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ଖତ ସାର ପ୍ରୟୋଗ ଦ୍ୱାରା ଏହାକୁ ପୁନର୍ବାର ଆମେ ଉତ୍ପାଦନକ୍ଷମ କରାଇ ପାରିବା, କିନ୍ତୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଆମକୁ ଲାଗିଥାଏ। ବୁଝିଲା କି ନାହିଁ? ଅଧିକ ସମୟ ଆମକୁ ଲାଗିଥାଏ। ସେଥିପାଇଁ ଏଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯତ୍ନବାନ ହେବା ଆମର ନିହାତି ଆବଶ୍ୟକ ଅଟେ। ବୁଝିପାରିଲ? ତାପରେ ଦେଖ ମୃତ୍ତିକାକୁ କୃଷି କାର୍ଯ୍ୟରେ ବ୍ୟବହାର କରି ମନୁଷ୍ୟ ଖାଦ୍ୟଶସ୍ୟ ଉତ୍ପନ୍ନ କରେ ଏବଂ ଓ ତାହାକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରେ। ମୃତ୍ତିକାରୁ ଉତ୍ପନ୍ନ ତନ୍ତୁ ଜାତୀୟ ଦ୍ରବ୍ୟ ଯଥା କପା, ଝୋଟ ଆଦିରୁ ମନୁଷ୍ୟ ବସ୍ତ୍ର ପ୍ରସ୍ତୁତି କରି ବ୍ୟବହାର ମଧ୍ୟ କରିଥାଏ। ମନୁଷ୍ୟ ବ୍ୟବହାର କରୁଥିବା ଆଖୁ, ଚାହା, କଫି ପରି ପାନୀୟ ଫସଲ ଗୁଡ଼ିକ କ'ଣ ହେଉଛି ଦେଖ, ପାନୀୟ ଫସଲ ମଧ୍ୟ ମୃତ୍ତିକାରୁ ଆମେ ପାଇଥାଉ। ଗ୍ରାମାଞ୍ଚଳରେ ଲୋକ କଞ୍ଚା ମାଟିରେ ମଧ୍ୟ ଘର ତିଆରି କରନ୍ତି, ପିଲାମାନେ ଦେଖିଥିବ। ସହରାଞ୍ଚଳରେ ମାଟିରୁ ଇଟା ତିଆରି କରିକି ଘର ନିର୍ମାଣ କରୁଛନ୍ତି, କରୁଛନ୍ତି କି ନାହିଁ? ବ୍ରିଜ୍ ନିର୍ମାଣ କରୁଛନ୍ତି। ଆହୁରି କ'ଣ, କୁଟୀର ଶିଳ୍ପରେ ମାଟି କଞ୍ଚାମାଲ ରୂପେ ବ୍ୟବହାର ହୋଇ ହାଣ୍ଡି, ମାଠିଆ, କଣ୍ଢେଇ ଇତ୍ୟାଦି ସବୁ ତିଆରି ହେଉଛି। ମୃତ୍ତିକାରୁ ଉତ୍ପନ୍ନ ବିଭିନ୍ନ କୃଷିଜାତ ଦ୍ରବ୍ୟ ବିଭିନ୍ନ ଶିଳ୍ପରେ ମଧ୍ୟ କଞ୍ଚାମାଲ ରୂପେ ବ୍ୟବହାର ହେଉଛି। ଦେଖୁଛ? ହେଲା, ଶୁଷ୍କ ମୃତ୍ତିକା ଆର୍ଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ। ବୁଝିଲା କି ନାହିଁ? ଶୁଖିଲା ମୃତ୍ତିକା ଯେତେ ଅଧିକ ହେବ ତାହେଲେ ସେ ପବନ ହେଉ କିମ୍ବା ଜଳ ଦ୍ୱାରା ସେ ଧୋଇ ଧୋଇ ପଳାଇବ। ଏଣୁ ଉଦ୍ଭିଦ ମଧ୍ୟସ୍ଥ ଶୂନ୍ୟ ସ୍ଥାନକୁ ଶୁଷ୍କ ଉଦ୍ଭିଦ ଯଥା ନଡ଼ା, କୁଟା, ଶୁଖିଲା ପତ୍ର ଆଦି ଦ୍ୱାରା ଘୋଡ଼େଇକି ରଖିବାକୁ ପଡ଼ିଥାଏ, ଯାହାଫଳରେ କି ମୃତ୍ତିକାର ଓଦାଳିଆ ଅଂଶଟା କମି ନଥାଏ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଧୋଇ ହେଇ ଯାଏ ନାହିଁ, ରହେ। ଏହାଦ୍ୱାରା ମୃତ୍ତିକା କ୍ଷୟ ବିଳମ୍ବିତ ହୋଇଥାଏ। ଆହୁରି ଗଛ ଲଗାଇଲେ ମଧ୍ୟ ଦେଖୁଛ କି ନାହିଁ? ହେଲା, ସେ ମାଟିକି ଜାବୁଡ଼ି, ମାଟି କ'ଣ କରିବ? ମାଟିକି ଜାବୁଡ଼ିକି ଧରିବ ଚେର, ଯାହାଫଳରେ କି ଆଉ ନଷ୍ଟ ହେବ ନାହିଁ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଜଳ ସମ୍ବଳ ବିଷୟରେ। ହେଲା, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।